हेलो एवरीवन, आई एम द मयंती। वेलकम टू माय यूट्यूब चैनल। एवं मुँह आलोचना करी प्लस थ्री फोर्थ सेमिस्टर पॉलिटिकल साइंस ऑनर्स। ऑलरेडी मुझ प्लस थ्री फर्स्ट सेमिस्टर ठार् सिक्स सेमिस्टर पर्यंत समस्त ओडिया एवं हिस्ट्री ऑनर्स समस्त वीडियो अपलोड कर सारी। सहित मु प्लस थ्री फर्स्ट सेमिस्टर ठार् फोर्थ सेमिस्टर पर्यंत समस्त कंपलसरी एवं इलेक्टिव पेपर मध्य आलोचना करी। एवं फास्ट फाइव सिक्स सेमिस्टर मु एजुकेशन एवं पॉलिटिकल साइंस ऑनर्स समस्त वीडियो अपलोड कर सारी। आपण मैंने प्लेलिस्ट जाकि देखिपारे। तो चलतु आलोचना करने आज विषय वस्तु। यठार आम तीन पेपर अच्छे 8, 9, 10। मुझे दुईट पेपर आलोचना करी 8, 9। एवं मुझे 10 पेपर आलोचना यूनिट 3 क्वेश्चन नंबर 8 मुझे क्वेश्चन नंबर 7 पर्यंत आलोचना करी। पूर्व भिडियो आतंकवादर मुख्य कारण गुड़िक उल्लेख कर। क उपनिवेशवादर शोषण और निर्यातना द्वारा विदेशी शासन को निज देश हटावापी कहीं कहीं सन्सवादी कार्यकलाप लिप्त रही। ख बर्तमान धार्मिक मौलिकवादी आतंकवाद समग्र विश्व को ग्रास करुछि। नेक्स्ट जेतेबेले जाति राष्ट्र गठन में शांतिपूर्ण दाबी सफल न होती सेते बड़े हिंसा और आतंकवाद मध्यम पाइबा चेष्टा करती। नेक्स्ट जेते बड़े कौनसी देशर जनसाधारण सरकार द्वारा अवहेलित होती देशर अन्य अंचल ठार पछुआ एवं दरिद्र रही था तेज जनसाधारण निज राष्ट्र विरोध में लड़ापी आगे था। नेक्स्ट गोटे देश अन्य देशर अस्थिरता सन्त्रासवाद को प्रोत्साहन दे था जहाँ सीमा पार आतंकवाद कहा जाए। नेक्स्ट आंतर्जातिक आतंकवाद कहले कौन बुझ जितेबाला आतंकवादर परिसर वृद्धि पाए समग्र विश्वर विभिन्न महादेश को व्यापी थाए से आंतर्जातिक आतंकवाद कहा जाए। वर्तमान आंतर्जातिक आतंकवाद समग्र देश को व्यापला जोगाजोग और प्रजुक्ति विद्यार प्रसार फल आतंकवादी संगठन गुड़िक मध्य संपर्क समन्वय सृष्टि हो पारे। राष्ट्र आतंकवाद कहले कौन बुझ जितेबले कौन सी राष्ट्र मध्य सशस्त्र आंदोलन विच्छिन्नतावादी कार्यकलाप विद्रोह दंगा हिंसात्मक आंदोलन देखा दिए एवं राष्ट्रर सार्वभौमत्व को रक्षा करने राष्ट्र बल प्रयोग करे ताको राष्ट्र आतंकवाद कहा। क्षेत्र में हिंसात्मक कार्य जड़ित विदेशी और निज देशर नागरिक उपरे राष्ट्र सामरिक अर्धसामरिक पुलिस बाहिनी को व्यवहार कर कड़ा पदक्षेप नहीं थाए। राष्ट्रर यह दमनमूलक कार्यकलाप को राष्ट्र आतंकवाद कहा जाए। राष्ट्र अत्यधिक बल प्रयोग कले मानविक अधिकार क्षुण्ण होता है अभियोग हुए। भारत में पंजाब जम्मू काश्मीर देखा दे कार्यकलाप गुड़ी को दमन पर भारत सामरिक कार्यानुष्ठान ग्रहण कर आसुची। नेक्स्ट धार्मिक आतंकवाद क्या कहा जाए गोटे निर्दिष्ट धर्मर आतंकवादी माने अन्य धर्मर जनसाधारण निज धर्मर रीति नीति और विश्वास को बल प्रयोग पूर्वक दलिल देवाई बल और आतंकर आश्रय निजर मत और इच्छा को अन्य धर्मर लोक उपरे दलिल देवार चेष्टार दुई धर्म मध्य विवाद और संघर्ष सृष्टि हुए। यह धार्मिक मौलिकवाद मध्य कहा जाए। इस्लामियों मौलवाद इस्लामियों सन्त्रासवाद को सृष्टि करी तालिबान इस्लामिक स्टेट अलकायद हरकत उल अंसार जौसो ई मोहम्मद हमास आदि
ଇସଲାମୀୟ ମୌଳିକବାଦୀ ଆତଙ୍କବାଦୀ ସଂଗଠନ ନିଜର ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଦ୍ୱାରା ବିଶ୍ୱରେ ତାଙ୍କର ସୃଷ୍ଟି କରିଛନ୍ତି। ନେକ୍ସଟ, ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦ କହିଲେ କ'ଣ ବୁଝ? ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦକୁ ଛାୟା ଯୁଦ୍ଧ ମଧ୍ୟ କୁହାଯାଏ। ଅନେକ ସମୟରେ ଆତଙ୍କବାଦୀ କାର୍ଯ୍ୟକଳାପ ଦ୍ୱାରା ଅନ୍ୟ ରାଷ୍ଟ୍ରରେ ହିଂସା ଓ ଅସ୍ଥିରତା ସୃଷ୍ଟି ପାଇଁ ଗୋଟିଏ ରାଷ୍ଟ୍ର ଆତଙ୍କବାଦକୁ ତାମିଲ ପ୍ରଦାନ କରି ଅସ୍ତ୍ର ଓ ଅର୍ଥ ସହାୟତା ଦେଇ ସେହି ରାଷ୍ଟ୍ରକୁ ପଠାଇଥାଏ। ଏହା ଗୋଟିଏ ରାଷ୍ଟ୍ର ଦ୍ୱାରା ପ୍ରୋତ୍ସାହନ ଆତଙ୍କବାଦ ହୋଇଥିବାରୁ ଏହାକୁ ରାଷ୍ଟ୍ର ପ୍ରାୟୋଗିକ ଆତଙ୍କବାଦ ବା ସୀମାପାର ଆତଙ୍କବାଦ କୁହାଯାଏ। ଭାରତରେ ଦେଖାଦେଇଥିବା ଅଧିକାଂଶ ଆତଙ୍କବାଦ ପାକିସ୍ତାନ ଦ୍ୱାରା ପ୍ରାୟୋଜିତ ଆତଙ୍କବାଦ ଅଟେ। ଇସ୍କର ଇ ତୋଇବା, ଜସ୍ ଇ ମହମ୍ମଦ ଭଳି ଆତଙ୍କବାଦୀ ଗୋଷ୍ଠୀକୁ ପାକିସ୍ତାନ ସରକାର ସବୁ ପ୍ରକାରର ସମର୍ଥନ ଓ ସହାୟତା ଯୋଗାଇ ଭାରତରେ ସନ୍ତ୍ରାସବାଦ କାର୍ଯ୍ୟକଳାପ ଘଟାଇବାକୁ ପ୍ରୋତ୍ସାହନ ଦେଇଛି। ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇଥିବା ଅଧିକାଂଶ ଆତଙ୍କବାଦୀ ସଂଗଠନ ମୁଖ୍ୟ କାର୍ଯ୍ୟାଳୟ ପାକିସ୍ତାନ ଓ ବାଂଲାଦେଶରେ ରହିଛି। ଧାର୍ମିକ ଆତଙ୍କବାଦ କାହାକୁ କୁହାଯାଏ? ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମର ଆତଙ୍କବାଦୀମାନେ ଅନ୍ୟ ଧର୍ମର ଜନସାଧାରଣଙ୍କ ଉପରେ ନିଜର ଧର୍ମର ରୀତିନୀତି ଓ ବିଶ୍ୱାସକୁ ବଳ ପ୍ରୟୋଗ ପୂର୍ବକ ଲଦି ଦେବା ପାଇଁ ବଳ ଓ ଆତଙ୍କର ଆଶ୍ରୟ ନିଅନ୍ତି। ନିଜର ମତ ଓ ଇଚ୍ଛାକୁ ଅନ୍ୟ ଧର୍ମର ଲୋକମାନଙ୍କ ଉପରେ ଲଦି ଦେବାର ଚେଷ୍ଟାରୁ ଦୁଇ ଧର୍ମ ମଧ୍ୟରେ ବିବାଦ ଓ ସଂଘର୍ଷ ସୃଷ୍ଟି ହୁଏ। ଏହାକୁ ଧାର୍ମିକ ମୌଳିକବାଦ ମଧ୍ୟ କୁହାଯାଏ। ଇସଲାମୀୟ ମୌଳିକବାଦ ଇସଲାମୀୟ ସନ୍ତ୍ରାସବାଦକୁ ସୃଷ୍ଟି କରିଛି। ତାଲିବାନ ଇସଲାମିକ ଷ୍ଟେଟ୍, ଅଲକାଏଦା, ହରକତ ଉଲ ଅନସାର, ଜୈଶ ଇଦ୍ ମହମ୍ମଦ, ହମାସ ଆଦି ଇସଲାମୀୟ ମୌଳିକବାଦୀ ଆତଙ୍କବାଦୀ ସଂଗଠନ ନିଜର ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଦ୍ୱାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛନ୍ତି। ଅସାମା ବିନ୍ ଲାଡ଼େନ୍, ଇଲ୍ ଜୋହାରୀ ଏବଂ ବାଗବାଦୀ ଇତ୍ୟାଦି ଇସଲାମୀୟ ମୌଳିକବାଦ ପ୍ରମୁଖ ନେତା ଥିଲେ। ସେହିପରି ଅତୀତରେ ପଞ୍ଜାବ ରାଜ୍ୟରେ ଖଲିସ୍ତାନମାନଙ୍କୁ ନେଇ ଚାଲିଥିବା ଆନ୍ଦୋଳନରେ ଶିଖ ମୌଳବାଦ କାରଣରୁ ଶିଖ ଆତଙ୍କବାଦ ଜନ୍ମ ନେଲା। ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦ କହିଲେ କ'ଣ ବୁଝ? ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦକୁ ଛାୟା ଯୁଦ୍ଧ ମଧ୍ୟ କୁହାଯାଏ। ଅନେକ ସମୟରେ ଆତଙ୍କବାଦୀ କାର୍ଯ୍ୟକଳାପ ଦ୍ୱାରା ଅନ୍ୟ ରାଷ୍ଟ୍ରରେ ହିଂସା ଓ ଅସ୍ଥିରତା ସୃଷ୍ଟି ପାଇଁ ଗୋଟିଏ ରାଷ୍ଟ୍ର ଆତଙ୍କବାଦକୁ ତାଲିମ ପ୍ରଦାନ କରି ଅସ୍ତ୍ର ଓ ଅର୍ଥ ସହାୟତା ଦେଇ ସେହି ରାଷ୍ଟ୍ରକୁ ପଠାଇଥାଏ। ଏହାର ଗୋଟିଏ ରାଷ୍ଟ୍ର ଦ୍ୱାରା ପ୍ରୋତ୍ସାହନ ଆତଙ୍କବାଦ ହୋଇଥିବାରୁ ଏହାକୁ ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦ ବା ସୀମାପାର ଆତଙ୍କବାଦ କୁହାଯାଏ। ଭାରତରେ ଦେଖାଦେଇଥିବା ଅଧିକାଂଶ ଆତଙ୍କବାଦ ପାକିସ୍ତାନ ଦ୍ୱାରା ପ୍ରାୟୋଜିତ ଆତଙ୍କବାଦ ଅଟେ। ଇସ୍କର ଇ ତୋଇବା ଓ ଜୈଶ ଇ ମହମ୍ମଦ ଭଳି ଆତଙ୍କବାଦୀ ଗୋଷ୍ଠୀକୁ ପାକିସ୍ତାନ ସରକାର ସବୁ ପ୍ରକାରର ସମର୍ଥନ ଓ ସାହାଯ୍ୟ ଯୋଗାଇ ଭାରତରେ ସନ୍ତ୍ରାସବାଦ କାର୍ଯ୍ୟକଳାପ ଘଟାଇବାକୁ ପ୍ରୋତ୍ସାହନ ଦେଉଛି। ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇଥିବା ଅଧିକାଂଶ ଆତଙ୍କବାଦୀ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ପାକିସ୍ତାନ ଓ ବାଂଲାଦେଶରେ ରହିଛି। ନେକ୍ସଟ, ଜାତୀୟବାଦୀ ଆନ୍ଦୋଳନ କହିଲେ କ'ଣ ବୁଝ? ଜାତୀୟବାଦୀ ଆଦର୍ଶରେ ଲିପ୍ତ ରହି ସ୍ୱାଧୀନତା ସଂଗ୍ରାମରେ ଆତଙ୍କବାଦର ଆଶ୍ରୟ ନେଲେ ତାହାକୁ ଜାତୀୟବାଦୀ ଆନ୍ଦୋଳନ କୁହାଯାଏ। ବିଦେଶୀ ଶାସନ କବଳରୁ ମୁକ୍ତି ପାଇଁ ସଂଗ୍ରାମ ଚଳାଇଥିବା ବେଳେ
କେହି କେହି ସନ୍ତ୍ରାସବାଦ କାର୍ଯ୍ୟକଳାପର ଆଶ୍ରୟ ନିଅନ୍ତି। ଭାରତୀୟ ସ୍ୱାଧୀନତା ସଂଗ୍ରାମ କାଳରେ ଭଗତ ସିଂହ, ଚନ୍ଦ୍ରଶେଖର, ଅରବିନ୍ଦ ଘୋଷ, ବାଘା ଯତୀନ ଇତ୍ୟାଦିଙ୍କର ଆନ୍ଦୋଳନକୁ ଭାରତୀୟମାନେ ପରମ ଦେଶଭକ୍ତର ଲକ୍ଷଣ କହିଥିବା ବେଳେ ବ୍ରିଟିଶ ସରକାର ବିରୋଧରେ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୋଗରେ ସେମାନଙ୍କ ମଧ୍ୟରୁ କେତେଜଣଙ୍କୁ ଫାଶୀ ଦଣ୍ଡ ମିଳିଥିଲା। ବାଘା ଯତୀନ ବ୍ରିଟିଶ ଗୁଳିର ଶିକାର ହୋଇ ମାତୃଭୂମି ପାଇଁ ଶହୀଦ ହୋଇଥିଲେ। ସେହିପରି ପାଲେଷ୍ଟାଇନ୍ ଲିବରେସନ୍ ଅର୍ଗାନାଇଜେସନ୍ର ଉଗ୍ରବାଦୀ ସଂଗଠନ ହାମାସର ସଦସ୍ୟମାନେ ଇସ୍ରାଏଲ ବିରୋଧରେ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇ ଆସୁଛନ୍ତି। ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ସନ୍ଧି CTBT କହିଲେ କ'ଣ ବୁଝ? ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ରଗୁଡ଼ିକ ପରସ୍ପର ସହମତି ପ୍ରକାଶ କରି ପରମାଣୁ ପରୀକ୍ଷଣ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଏକ ବ୍ୟାପକ ପରମାଣୁ ପରୀକ୍ଷଣ ନିଷିଦ୍ଧ ସନ୍ଧି CTBT ପ୍ରସ୍ତୁତ କରିଥିଲେ। 1996 ଡିସେମ୍ବର 10 ଦିନ ମିଳିତ ଜାତିସଂଘର ସାଧାରଣ ସଭାରେ ଏହି ସନ୍ଧିକୁ 158 ଦେଶର ସଂଖ୍ୟାଗରିଷ୍ଠ ମତ ଦ୍ୱାରା ଗୃହୀତ କରାଯାଇଥିଲା। ଏହି ସନ୍ଧି ଅନୁସାରେ କୌଣସି ଦେଶ ପରମାଣୁ ପରୀକ୍ଷଣ କରିପାରିବେ ନାହିଁ। ଏହି ସନ୍ଧିର ଉଲ୍ଲଂଘନ କରାଯାଇଥିଲା। ଏହି ସନ୍ଧି ଅନୁସାରେ କୌଣସି ଦେଶ ପରମାଣୁ ପରୀକ୍ଷଣ କରିପାରିବେ ନାହିଁ। ଏହି ସନ୍ଧିର ଉଲ୍ଲଂଘନ ପ୍ରକ୍ରିୟା ଜାରି ରଖିବା ଓ ପରୀକ୍ଷାଗାରରେ ପରମାଣୁ ଅନୁସନ୍ଧାନ ପାଇଁ ପରୀକ୍ଷଣ କରିପାରିବା ପାଇଁ ଅନୁମତି ଦେଇଥାଏ। ହେଲେ ସନ୍ଧିରେ ହସ୍ତାକ୍ଷର କରିବା ପରମାଣୁ ଶସ୍ତ୍ରବିହୀନ ରାଷ୍ଟ୍ର ପରମାଣୁ ଶସ୍ତ୍ର ତିଆରି କରିପାରିବେ ନାହିଁ କିମ୍ବା କୌଣସି ପରୀକ୍ଷଣ କରିପାରିବେ ନାହିଁ। ନେକ୍ସଟ୍, ଇସଲାମିକ ଷ୍ଟେଟ୍ ଅଫ୍ ଇରାକ ଆଣ୍ଡ ସିରିଆ ବିଷୟରେ ଯାହା ଜାଣ ଲେଖ। ବର୍ତ୍ତମାନ ବିଶ୍ୱର ଏକ ପ୍ରମୁଖ ଆତଙ୍କବାଦୀ ସଂଗଠନ ହେଉଛି ସିରିସ। ଏହି ସଂଗଠନ ଅବୁବକର ଅଲ ବାଗଦାଦି ଦ୍ୱାରା ପ୍ରତିଷ୍ଠିତ ହୋଇ ଇରାକ ଓ ସିରିଆର ଅନେକ ଅଞ୍ଚଳକୁ ନିଜ ଦଖଲକୁ ଆଣିପାରିଛନ୍ତି। ଏହି ସଂଗଠନର ଏକମାତ୍ର ଲକ୍ଷ୍ୟ ହେଉଛି ସମଗ୍ର ଏସିଆକୁ ଇସଲାମିକରଣ କରିବା। ଏହି ସଂଗଠନ ମିଳିତ ଜାତିସଂଘ ସହିତ ଅନେକ ରାଷ୍ଟ୍ର ଦ୍ୱାରା ଏକ ଆତଙ୍କବାଦୀ ସଂଗଠନ ରୂପେ ଘୋଷିତ ହୋଇଛି। ଏହି ସଂଗଠନର ମୁଖ୍ୟ ଲକ୍ଷ୍ୟ ହେଉଛି ସମଗ୍ର ଏସିଆକୁ ଇସଲାମିକରଣ କରିବା। ନେକ୍ସଟ୍, ଅଲକାଏଦ ଆତଙ୍କବାଦୀ ସଂଗଠନ କହିଲେ କ'ଣ ବୁଝ? ଏହି ସଂଗଠନ 1979 ସୋଭିଏତ ରୁଷ ସୈନ୍ୟ ଆଫଗାନିସ୍ତାନରେ ପ୍ରବେଶ କଲା ପରେ ସେମାନଙ୍କ ବିରୋଧରେ ଲଢ଼ିବା ପାଇଁ ଆମେରିକା ସାହାଯ୍ୟରେ 1988 ଗଠିତ ହୋଇଥିଲା। ଏହାର ନେତୃତ୍ୱ ନେଇଥିଲେ ଓସାମା ବିନ୍ ଲାଡ଼େନ। ଏହି ଆତଙ୍କବାଦୀ ଗୋଷ୍ଠୀର ସହାୟତାରେ ଆଫଗାନିସ୍ତାନରେ ତାଲିବାନ ଶାସନ କ୍ଷମତାକୁ ଆସିଥିଲା। 2001 ସେପ୍ଟେମ୍ବର 11 ଆମେରିକାର ନ୍ୟୁୟର୍କ ସହରରେ ଥିବା ବିଶ୍ୱ ବାଣିଜ୍ୟ କେନ୍ଦ୍ର ଟ୍ୱିନ୍ ଟାୱାରକୁ ଧରାଶାୟୀ କରିବା ପାଇଁ ଅଲକାଏଦା ଆତ୍ମଘାତୀ ଆକ୍ରମଣ କରିଥିଲା। 2011 ଆମେରିକା ସୈନ୍ୟ ଓସାମା ବିନ୍ ଲାଡ଼େନକୁ ଏବଟାଇବାଦ ସହରରେ ହତ୍ୟା କରାଯାଇଥିଲା। ଜୈସ ଇ ମହମ୍ମଦ ଆତଙ୍କବାଦୀ ସଂଗଠନ ବିଷୟରେ ଯାହା ଜାଣ ଲେଖ।
जौश इ मोहम्मद पाकिस्तान रो एक आतंकवादी संगठन भारत रो जम्मू काश्मीर प्रदेश रे एही संगठन सक्रिय अछि। भारत रो काश्मीर को आग अलगा करे पाकिस्तान रे मिश्रण करबा पई एहा अनेक संत्रासवादी कार्य कला परे लिप्त अछन्ति। अलकायदा ओ तालिबान आतंकवादी संगठन सह एहारो घनिष्ठ संपर्क अछि। नेक्स्ट 9/11 आक्रमण बा 2001 मसीहा सेप्टेम्बर 11 आक्रमण कहले कौन बुझ। 2001 मसीहा सेप्टेम्बर 11 तारीख रे युक्तराष्ट्र अमेरिका उपरे अलकायदा द्वारा आत्मघाती आक्रमण को 9/11 आक्रमण मध्य कहुए। सही दिन सका 19 जन अलकायदा आतंकवादी आमेरिकार चारोटी वाणिज्यिक विमान को अपहरण करथिले। अपहरणकर्ता माने जानिशुणी दुईटी विमान को वर्ल्ड ट्रेड सेंटर एवं न्यूयॉर्क शहर 8 सहित धक्का कराइथिले। एही धक्कारे समस्त वार्ड्स ध्वंस हेबा सह समस्त विमान यात्रांक मृत्यु होइथिला। नेक्स्ट भारत रे संगठित होइथिबा आतंकवाद कार्यकलाप विषय रे आलोचना कर। भारत रे विच्छिन्नतावादी ओ आतंकवादी मानंक मध्य रे एक उन्नीसशह 92 मसीहा अक्टोबर 9 तारीख रे दुई जन प्रमुख आतंकवादी सुखदेव सिंह सुखवा ओ हरचिंदर सिंह बिंदा को फांसी दिया परे हिंसात्मक कार्यकलाप कमी आसीथिला। सेहिपरि जम्मू और काश्मीर रे आतंकवादी माने 1990 मसीहा ठारु 2017 मसीहा पर्यंत प्राय 40,000 साधारण जनता ओ 13,000 निरापत्ता परीक्षक को निहत करिसेंति। भारत रो उत्तर पूर्वांचल आतंकवादी माने तमिलनाडु रे सक्रिय अछन्ति। नेक्स्ट आतंकवादर समाधान पाई आवश्यक पदक्षेप विषय रे आलोचना करो। आतंकवाद समाधान पाई निम्नोक्त पदक्षेप आवश्यक क। आतंकवाद एक आंतर्जातिक समस्या होइथिबारु एहार समाधान पाई राष्ट्रमानंक मध्यरे मिलित सहयोग आवश्यक। दुई विभिन्न विपादीय समस्यार तुरंत समाधान हेबा आवश्यक। तीन सीमा सुरक्षा अधिकार कड़ाकड़ी हेबा आवश्यक। नेक्स्ट आंतर्जातिक पुलिस और आंतर्जातिक सैन्य व्यवस्था द्वारा एहार मूलपक्ष होइपार। नेक्स्ट सर्वोपरि आतंकवादर बर्तिबा पाई जनसाधारण माने मध्य आवश्यक। नेक्स्ट राष्ट्र आतंकवाद और राष्ट्र प्रायोजित आतंकवाद मध्यरे पार्थक्य दर्शाओ। राष्ट्र आतंकवाद एक राष्ट्र द्वारा प्रत्येक भावरे करा जाय थाए। राष्ट्र तार निज नागरिक विरोध रे हिंसा दमन और आतंक सृष्टि करी थाए। राष्ट्र निजर पुलिस सामरिक और अर्धसामरिक एवं गुप्तचर संस्था माध्यम रे करी थाए। राष्ट्र खोलाखोली भावरे किंबा लुच छपारे नागरिक को दमन करी थाए। नेक्स्ट राष्ट्र निज नागरिक को हत्या करी थाए। नेक्स्ट मानविक अधिकार को मने नहीं। नेक्स्ट राष्ट्र प्रायोजित आतंकवाद राष्ट्र द्वारा परोक्ष भावरे करा जाय थाए। राष्ट्र अन्य राष्ट्रर नागरिक विरोध रे हिंसा दमन
ଆତଙ୍କ ଓ ଭୟ ସୃଷ୍ଟି କରିଥାଏ। ରାଷ୍ଟ୍ର ଅନ୍ୟ ରାଷ୍ଟ୍ରକୁ ତାଲିମ ପ୍ରଦାନ କରି ଅସ୍ତ୍ରଶସ୍ତ୍ର ସାହାଯ୍ୟ ଦ୍ୱାରା କରିଥାଏ। ରାଷ୍ଟ୍ର ଅନ୍ୟ ରାଷ୍ଟ୍ରର ନାଗରିକକୁ ହତ୍ୟା କରିଥାଏ। ମାନବିକ ଅଧିକାର ଉଲ୍ଲଙ୍ଘନ ହେଉଛି ବୋଲି ଅଭିଯୋଗ କରେ। ନେକ୍ସଟ ଲଙ୍ଗ କ୍ୱେଶ୍ଚନ, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କହିଲେ କ'ଣ ବୁଝ? ଏହାର କାରଣ ଓ କୁ ପରିଣାମ ଗୁଡ଼ିକ ବର୍ଣ୍ଣନା କର। ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କହିଲେ କ'ଣ ବୁଝ? ଆନ୍ସର, ଦୁଇ ବା ତତ୍ୱାଧିକ ରାଷ୍ଟ୍ର ମଧ୍ୟରେ ସାମରିକ ପ୍ରସ୍ତୁତିକୁ ନେଇ ପ୍ରତିଯୋଗିତା ହେଲେ ତାକୁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କୁହାଯାଏ। ଏହି ପ୍ରତିଯୋଗିତାରେ ରାଷ୍ଟ୍ର ନିଜକୁ ସାମରିକ ଦୃଷ୍ଟିରୁ ଶକ୍ତିଶାଳୀ କରିବା ପାଇଁ ନିଜର ସାମରିକ ଖର୍ଚ୍ଚକୁ ବୃଦ୍ଧି କରେ ଏବଂ ବିଜ୍ଞାନ ଓ ବୈଷୟିକ ଜ୍ଞାନକୌଶଳର ସାହାଯ୍ୟ ନିଏ। ରାଷ୍ଟ୍ର ନିଜର ସୌଜନ୍ୟ ବାହିନୀର ଆଧୁନିକୀକରଣକୁ ପ୍ରତିଯୋଗିତା କୁହାଯାଏ। ଆଧୁନିକୀକରଣକୁ ମଧ୍ୟ ଗୁରୁତ୍ୱ ଦେଇଥାଏ। ବିଜ୍ଞାନ ଯୁଗରେ ମାନବର ପ୍ରବେଶ ପରିଣାମ ସ୍ୱରୂପ ମଣିଷ ଦ୍ୱାରା ଅନେକ ବିଧ୍ୱଂସକାରୀ ପ୍ରଳୟଙ୍କାରୀ ଓ ମାନବ ସଂହାରକ ଅସ୍ତ୍ରଶସ୍ତ୍ର ନିର୍ମାଣ କରାଗଲା। ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଶସ୍ତ୍ରୀକରଣ ପ୍ରତିଯୋଗିତା ଆରମ୍ଭ ହେଲା। ଏହି ଶସ୍ତ୍ରୀକରଣ ପ୍ରତିଯୋଗିତା ଯୋଗୁଁ ବିଶ୍ୱରେ ଦୁଇଟି ବିଶ୍ୱଯୁଦ୍ଧ ସଂଗଠିତ ହୋଇଥିଲା। ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର ପରସ୍ପର ନା ଫଳସ୍ୱରୂପ ରାଷ୍ଟ୍ର ନିଜର ସାମରିକ ଶକ୍ତି ବୃଦ୍ଧି ପାଇଁ ନୂଆ ନୂଆ ଅସ୍ତ୍ରଶସ୍ତ୍ର ଯଥା ଗଣବିଧ୍ୱଂସୀ କ୍ଷେପଣାସ୍ତ୍ର ପରମାଣୁ ଅସ୍ତ୍ର ପ୍ରସ୍ତୁତ କରିବା ସହିତ ନିଜର ଗୁଇନ୍ଦା ବିଭାଗକୁ ଆହୁରି ମଜବୁତ କରେ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ନିଜର ଘାଟି ସ୍ଥାପନ କରେ। ସୀମାନ୍ତରେ ପ୍ରହରୀ ବ୍ୟବସ୍ଥାକୁ ଆହୁରି ଦୃଢ଼ୀକରଣ କରେ। ପଡ଼ୋଶୀ ରାଷ୍ଟ୍ରର ଯୁଦ୍ଧ ପ୍ରସ୍ତୁତକୁ ଅନ୍ଦାଜ କରି ରାଷ୍ଟ୍ର ନିଜର ସାମରିକ କୌଶଳକୁ ଉନ୍ନତମାନର କରିବାକୁ ଗବେଷଣା ଉପରେ ଗୁରୁତ୍ୱ ଦିଏ ଓ ସାମରିକ କ୍ଷେତ୍ରରେ ଖର୍ଚ୍ଚ ପାଇଁ ବଜେଟ୍ରେ ଅର୍ଥ ବ୍ୟବସ୍ଥା କରେ। ଉଭୟ ସଂଖ୍ୟାତ୍ମକ ଓ ଗୁଣାତ୍ମକ ଦୃଷ୍ଟିକୋଣରୁ ଦେଶ ଦେଶ ମଧ୍ୟରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଦୃଷ୍ଟିଗୋଚର ହୋଇଛି। ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାରେ ରାଷ୍ଟ୍ର ସାମିଲ ହେବା ନିମ୍ନୋକ୍ତ କାରଣଗୁଡ଼ିକ ଦାୟୀ। ଏକ, ଅନ୍ୟ ରାଷ୍ଟ୍ର ତୁଳନାରେ ସାମରିକ କ୍ଷେତ୍ରରେ ରାଷ୍ଟ୍ର ନିଜକୁ ଅଧିକ ଶକ୍ତିଶାଳୀ କରିବାକୁ ଚାହିଁବ। ବୈଦେଶିକ ଆକ୍ରମଣରୁ ରକ୍ଷା କରିବା ପାଇଁ ଏବଂ ନିଜର ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ ନିଜର ସାମରିକ ଶକ୍ତିକୁ ଆହୁରି ଶକ୍ତିଶାଳୀ କରିବାକୁ ଚାହିଁବ। ନେକ୍ସଟ, ନିଜର ରାଷ୍ଟ୍ରୀୟ ସ୍ୱାର୍ଥ ଓ ଜାତୀୟ ହିତକୁ ସୁରକ୍ଷିତ କରିବା ପାଇଁ। ନେକ୍ସଟ, କ୍ଷମତା ଭାରସାମ୍ୟ ଓ ଶକ୍ତି ସନ୍ତୁଳନ ପାଇଁ ରାଷ୍ଟ୍ର ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାରେ ଭାଗ ନିଏ। ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାରେ ଭାଗ ନେଲେ ଆନ୍ତର୍ଜାତିକ ସ୍ତରରେ ରାଷ୍ଟ୍ରର ସମ୍ମାନ ଓ ଶକ୍ତି ବୃଦ୍ଧି କରେ। ଅସ୍ତ୍ରଶସ୍ତ୍ର ଉତ୍ପାଦନ କରି ଓ ଏହାକୁ ଅନ୍ୟ ରାଷ୍ଟ୍ରକୁ ବିକ୍ରି କରି ରାଷ୍ଟ୍ର ନିଜର ଆର୍ଥିକ କ୍ଷମତାକୁ ବୃଦ୍ଧି କରେ। ଏହି ପ୍ରତିଯୋଗିତାର ଉଦ୍ଦେଶ୍ୟ ହେଲା ଅନ୍ୟ ରାଷ୍ଟ୍ର ତୁଳନାରେ ନିଜକୁ ଯୁଦ୍ଧ ବ୍ୟାପାରରେ ଅଧିକ ସଫଳ କରିବା। ଏହି ପ୍ରତିଯୋଗିତାରେ କୌଣସି ଅନ୍ତ ନାହିଁ। ଦେଶର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସାମାଜିକ କ୍ଷେତ୍ର ଯେପରି କୃଷକ ଓ ଶ୍ରମିକମାନଙ୍କର ଉନ୍ନତି, ପଛୁଆ ବର୍ଗଙ୍କ ଉନ୍ନତି, ଶାରୀରିକ ଅକ୍ଷମମାନଙ୍କର ଉନ୍ନତି, କାର୍ଯ୍ୟଗୁଡ଼ିକର ଖର୍ଚ୍ଚ ପାଇଁ ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି କରେ। ଲୋକମାନଙ୍କୁ ସର୍ବନିମ୍ନ ବଞ୍ଚିବାର ସୁବିଧା ଓ ସୁଯୋଗ ପ୍ରଦାନ କରିବା କ୍ଷେତ୍ରରେ ସାମରିକ ବ୍ୟୟ ଅନ୍ତରାୟ ସୃଷ୍ଟି କରେ। ଏହି ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାରେ ସବୁଠାରୁ ଅଧିକ ଖର୍ଚ୍ଚ କରୁଥିବା ଦେଶମାନଙ୍କ ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକା ଆଗରେ ଅଛି। 1945 ଆମେରିକା ପାଖରେ 2 ପରମାଣୁ ବୋମା ଥିଲା, ଯାହାକୁ ଜାପାନର ହିରୋସୀମା ଓ ନାଗାସାକି ସହର ଉପରେ ନିକ୍ଷେପ କରାଯାଉଥିଲା। ଏହାର କିଛିଦିନ ପରେ 1949 ଅଗଷ୍ଟ 29 ରୁଷ ନିଜର ପ୍ରଥମ ସଫଳ ପରମାଣୁ ପରୀକ୍ଷଣ କରିଥିଲା।
ଏହା ପରେ ଦେଶ ଦେଶ ମଧ୍ୟରେ ଆଣବିକ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଆରମ୍ଭ ହୋଇଥିଲା। 1951 ମେ ମାସ ଆମେରିକା ଓ 1952 ମସିହା ସୋଭିଏତ ରୁଷ ନିଜ ନିଜର ହାଇଡ୍ରୋଜେନ୍ ଶକ୍ତିର ପରୀକ୍ଷଣ କରିଥିଲେ। 1952 ମସିହାରେ ବ୍ରିଟେନ, 1960 ମସିହାରେ ଫ୍ରାନ୍ସ, 1964 ମସିହାରେ ଚୀନ ଆଣବିକ ଶସ୍ତ୍ର ପ୍ରତିଯୋଗିତା ଭାଗ ନେଇଥିଲେ। ପରମାଣୁ ଅସ୍ତ୍ର ପ୍ରତିଯୋଗିତାରେ ଆମେରିକା ରୁଷ ପଛକୁ ଚୀନ ତୃତୀୟ ସ୍ଥାନ ଗ୍ରହଣ କରିଛି। ଆଣବିକ ଶକ୍ତି ସମ୍ପନ୍ନ ଅନ୍ୟ ରାଷ୍ଟ୍ର ହେଲେ ଇଂଲଣ୍ଡ, ଫ୍ରାନ୍ସ, ଭାରତ, ପାକିସ୍ତାନ, ଇସ୍ରାଏଲ, ଉତ୍ତର କୋରିଆ, ଇଟାଲୀ, ଜାପାନ, ଜର୍ମାନ, ଦକ୍ଷିଣ ଆଫ୍ରିକା, ସ୍ୱିଡେନ ଓ ସ୍ୱିଜରଲ୍ୟାଣ୍ଡ। ସବୁଠାରୁ ଚିନ୍ତାଜନକ ବିଷୟ ହେଲା ଯେ କେତେକ ଆନ୍ତର୍ଜାତିକ ଆତଙ୍କବାଦୀ ସଂଗଠନ ହାତରେ ପରାମର୍ଶ ବୋମା ଥିବା ସନ୍ଦେହ କରିଛି। ବର୍ତ୍ତମାନ ବିଶ୍ୱର ଅଧିକାଂଶ ରାଷ୍ଟ୍ର ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ବିପୁଳ ଅର୍ଥ ବ୍ୟୟ କରୁଛି। ଉପଗ୍ରହ ମାଧ୍ୟମରେ ଅନ୍ୟ ରାଷ୍ଟ୍ରର ପ୍ରତିରକ୍ଷା ସମ୍ପର୍କିତ ତଥ୍ୟ ସଂଗ୍ରହ, ଦୂରଗାମୀ କ୍ଷେପଣାସ୍ତ୍ର ନିର୍ମାଣ, ଜୈବ ଅସ୍ତ୍ର, ଉଦ୍ଯାନ ବୋମା, ଅତ୍ୟାଧୁନିକ ଯୁଦ୍ଧ ଟ୍ୟାଙ୍କ, ବୁଡ଼ାଜାହାଜ, ଯୁଦ୍ଧ ପଥ ପ୍ରସ୍ତୁତି ପାଇଁ ରାଷ୍ଟ୍ରଗୁଡ଼ିକ ଅତ୍ୟଧିକ ଧ୍ୟାନ ଦେଉଛନ୍ତି। ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର କୁପରିଣାମ। ଏକ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର ଏକମାତ୍ର ଲକ୍ଷ୍ୟ ଅନ୍ୟ ରାଷ୍ଟ୍ର ତୁଳନାରେ ସାମରିକ ଶକ୍ତି ବୃଦ୍ଧି କରିବା। ଯେହେତୁ ଏହା କୌଣସି ସୀମା ନାହିଁ, ତେଣୁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର କୌଣସି ଅନ୍ତ ନାହିଁ ବୋଲି କୁହାଯାଇଥାଏ। ରାଷ୍ଟ୍ରମାନେ ନିଜର ଦେଶର ପ୍ରକୃତ ବିକାଶର କ୍ଷେତ୍ର ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସାମାଜିକ ସୁରକ୍ଷା, କୃଷି ଓ ଶିଳ୍ପର ଉନ୍ନତି ପାଇଁ କାମ କମ୍ ଖର୍ଚ୍ଚ କରି ସାମରିକ ଶକ୍ତି ବୃଦ୍ଧି ପାଇଁ ଅଧିକ ଖର୍ଚ୍ଚ କରୁଛନ୍ତି। ଲୋକମାନଙ୍କୁ ସର୍ବନିମ୍ନ ସୁବିଧା ସୁଯୋଗ ପ୍ରଦାନ କ୍ଷେତ୍ରରେ ସାମରିକ ଖର୍ଚ୍ଚ ବାଧା ହେଉଛି। ସାମରିକ ଶକ୍ତି ବୃଦ୍ଧି ପାଇଁ ରାଷ୍ଟ୍ର ବିପୁଳ ପରିମାଣରେ ଅର୍ଥ ବ୍ୟୟ କଲେ ମଧ୍ୟ ରାଷ୍ଟ୍ର ମନର ଯୁଦ୍ଧର ଭୟ ଦୂରେଇ ନାହିଁ। ଯୁଦ୍ଧ କୌଣସି ସମସ୍ୟାର ସମାଧାନ ଶେଷ ପନ୍ଥା ନୁହେଁ। ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କୌଣସି ଦେଶକୁ ଶେଷ ଲକ୍ଷ୍ୟରେ ପହଞ୍ଚାଇ ପାରିବ ନାହିଁ। କେତେକ ବିଦ୍ୱାନମାନଙ୍କ ମତରେ ବିଶ୍ୱରେ ଶକ୍ତି ବା କ୍ଷମତାର ସନ୍ତୁଳନ ଦ୍ୱାରା ଯୁଦ୍ଧକୁ ଏଡ଼ାଇ ଦିଆଯାଇପାରିବ, କିନ୍ତୁ ବାସ୍ତବରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଓ ସାମରିକ ଶକ୍ତିର ବୃଦ୍ଧି ଯୁଦ୍ଧର ସମ୍ଭାବନା ସୃଷ୍ଟି ହୋଇଥାଏ। ଗୋଟିଏ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରରୁ ନିଜ ସାମରିକ ଶକ୍ତି ଓ ସାମର୍ଥ୍ୟକୁ ବଢ଼ାଇବା ନିଶାରେ ଅଜସ୍ର ଅର୍ଥ ବ୍ୟୟ କରିଥାଏ। ଶୀତଳ ଯୁଦ୍ଧ ସମୟରେ ଆମେରିକା ଓ ରୁଷ ମଧ୍ୟରେ ଅସ୍ତ୍ର ପ୍ରତିଯୋଗିତା ଚରମ ସୀମାରେ ପହଞ୍ଚିଥିଲା। ଏହି ଦୁଇ ରାଷ୍ଟ୍ରରେ ମଧ୍ୟ ଲିପ୍ତ ଥିଲେ, କିନ୍ତୁ 1991 ମସିହା ସୋଭିଏତ ରୁଷ ପତନ ପରେ ଶୀତଳ ଯୁଦ୍ଧର ପରିସମାପ୍ତି ଘଟିଛି। ତଥାପି ଦେଶମାନଙ୍କ ମଧ୍ୟରେ ଅସ୍ତ୍ର ପ୍ରତିଯୋଗିତା ଶେଷ ହୋଇନାହିଁ। ଧନୀ ରାଷ୍ଟ୍ରମାନେ ଗରିବ ରାଷ୍ଟ୍ରମାନଙ୍କୁ ଅସ୍ତ୍ରଶସ୍ତ୍ର ବିକ୍ରି କରିବା ପାଇଁ ଅଧିକ ପରିମାଣରେ ଅସ୍ତ୍ର ଉତ୍ପାଦନ କରିଛନ୍ତି। ପଡ଼ୋଶୀ ରାଷ୍ଟ୍ରର ସମ୍ଭାବ୍ୟ ଆକ୍ରମଣକୁ ଅସ୍ତ୍ରଶସ୍ତ୍ର ବିକ୍ରି କରିବା ପାଇଁ ଅଧିକ ପରିମାଣରେ ଅସ୍ତ୍ରଶସ୍ତ୍ର ଉତ୍ପାଦନ କରୁଛନ୍ତି। ପଡ଼ୋଶୀ ରାଷ୍ଟ୍ରର ସମ୍ଭାବ୍ୟ ଆକ୍ରମଣକୁ ଆଖି ଆଗରେ ରଖି ବିଶ୍ୱର ସମସ୍ତ ରାଷ୍ଟ୍ର ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାରେ ସାମିଲ ହୋଇଛନ୍ତି। ଏହି ଅସ୍ତ୍ର ପ୍ରତିଯୋଗିତା ବିଶ୍ୱକୁ ଯୁଦ୍ଧ, ଭୟ ଓ ଆଶଙ୍କା ମଧ୍ୟରେ ରଖିଛି। ପରମାଣୁ ଶସ୍ତ୍ରର ପ୍ରତିଯୋଗିତା ପରିମାଣ ସ୍ୱରୂପ ସମ୍ପୂର୍ଣ୍ଣ ବିଶ୍ୱ ଏକ ବାରୁଦ ଗଦା ଉପରେ ବସିଛି, ଯାହାଦ୍ୱାରା କି ଗୋଟିଏ ମାତ୍ର ଚିଙ୍ଗାରିରେ ସମଗ୍ର ମାନବ ସମାଜ ଧ୍ୱଂସ ହୋଇପାରେ। ଆଜିର ଆଲୋଚନା ଏଥିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।